ମାନେ ଗୋଟେ ଛୁଆର ମା ହେଇସାରିଲା ପରେ ମୁଁ ଗୋଟେ କଥା ବୁଝିପାରେନି, ଶୋଇବା କତରୁ ଖାଇବା କତରୁ ଲାଟ୍ରିନ୍ କତରୁ ସବୁ କିଛି ମା ମାନେ ବୁଝନ୍ତି ଛୋଟ ଛୁଆଙ୍କର। ତାହେଲେ ଦେଖିବା ଆଜି ସେଇ ଛୁଆଙ୍କୁ ପଚାରିବା ସେ ମାଆଙ୍କୁ ବେଶୀ ଭଲ ପାଉଛି କି ତାଙ୍କ ବାବାଙ୍କୁ ବେଶୀ ଭଲ ପାଉଛି। ବାବା ତମେ କାହାକୁ ବେଶୀ ଭଲ ପାଉଛ? ହଉ ବାବା, କ'ଣ ପାଇଁ ତମେ ଡାଡିକି ଭଲ ପାଉଛ? ମାମା ତମକୁ ସବୁ କରୁଛନ୍ତି, ଖାଇତେ ଦଉଛନ୍ତି, ତମେ ଡାଡିକି କାହିଁକି ଭଲ ପାଉଛ? କ'ଣ ପାଇଁ ଭଲ ପାଉଛ ଡାଡିକି? ଡାଡି ଭଲ ପାଉଛେ। ମାମାକୁ ପାଉନ କି? ବୁଝିପାରୁନି ମାମା। ମୁଁ ବୁଝିପାରୁନି ନା ବା, ବୁଝିପାରୁନି କ'ଣ ପାଇଁ ଭଲ ପାଉଛ ଡାଡିକି? ମାମା ମୋ ପାଖରେ ମୁଁ ତମ ପାଖରେ ସବୁବେଳେ ରହିମି। ଡାଡି ବାଇଲ ପଳେଇ ଆସିଛି। ଡାଡି ବାଇଲକୁ ପଳେଇ ଆସିଛି, ସେଥିପାଇଁ ଡାଡିକି ଭଲ ପାଉଛ, ମାମାକୁ ପାଉନ ନା କ'ଣ କହୁଛ ଏଇ କଥା? ଓହୋ।